उपरे नजर पकाइबा बॉलीवुड अभिनेता सुशांत सिंह राजपूत मृत्यु मामला आज जेल जिबे ड्रग्स लिंक रे गिरफ होइथिबा रिया चक्रवर्ती रियांकु 14 दिन पई विचार विभागीय हाजत को पठाइले कोर्ट सेप्टेम्बर 22 जाय जेल रे रहिबे गतकालि राति रे से एनसीबी रे हाजर होइथिले आज सकाळ 10टा रे वाइखला जेल को जिबे गतकालि संध्या रे रिया तांकर वकीलक जरिया रे जामिन पई आवेदन करथिबा बेले एनसीबी तांकर जामिन आवेदन विरोध करथिला एहा सह तांकु 14 दिन पई न्यायिक हेफाजत को पठाइबा को जुक्ति बाढीथिला वीडियो कॉन्फ्रेंसिंग जरिया रे मुंबई रो एक अदालत एही मामला रो सुनाणी करी रियांकु न्यायिक हेफाजत को पठाइथिले बेआईन निशा कारोबार अभियोग रे अभिनेत्री रिया चक्रवर्ती को एनसीबी गिरफ करबा परे तांकर विरोध रे धारा 8 सी 20 बी 27 ए 28 एवं 29 अनुसार एक मामला रुजु करथिला गिरफ करबा परे एनसीबी अधिकारी माने अभिनेत्री रियांकु सियोन हॉस्पिटल को नै सेठारे तांकर स्वास्थ्य परीक्षा कराइथिले स्वास्थ्य परीक्षा परे पुणी रियांकु एनसीबी कार्यालय को अणा जायथिला पूर्वरु 3 दिनर माराथन जेरा परे शेषरे रियांकु गिरफ करथिला एनसीबी घंटा घंटा धरि जेरा करबा परे रिया स्वीकार करथिले कि से सुशांत को निशा जगाउथिले हेले से केबे निशा सेवन करि नहांती सेहि परि एही मामला रे रियांक भाई सौविक चक्रवर्ती मध्य गिरफ होइ सारिछंती अभिनेत्री कंगना रनावत बढ़ुची अड़ुआ तांको मुंबई आसीबा न आसीबा नै रहिछि अनिश्चितता आज से मुंबई आसीबा लागि विमान रे उड़ाण भरि थांते सेपटे तार पूर्वरु तांको कोरोना टेस्ट रिपोर्ट रु कोनोसी तथ्य मिलि नाही मंदी मेडिकल कॉलेज कर्तृपक्ष कहिछन्ति ठीक ढंग रे स्वाब निहा जाय नथिबारु एपरि होइथाय पारे तांकर स्वाब पुणि थरे संग्रह करा जिवो एहा परे टेस्ट रिपोर्ट आसीबो सेबेले तांकर भौणी रंगोली टेस्ट रिपोर्ट नेगेटिव आसी तेणु कंगना मुंबई जवानी अनिश्चितता सृष्टि सांसद तथा अभिनेता अनुभव महांति गणेश पूजा वीडियो सोशल मीडिया रे पोस्ट करबा परे अभिनेत्री वर्षा प्रियदर्शनी प्रतिक्रिया रखिछंती वर्षा कहिछंती कि से अनुभव को बहुत भल पांती से अनुभव को बाहा होई आसीथिले एवं जीवन रो शेष पर्यंत तांकर पत्नी होई रहिबे आउ घरोई हिंसा केवल गोटी दिन रे हुएनी दुर्भाग्यवशतः घरर चारिकांत भितरे स्वामी स्त्री रो संपर्क ने अनुभव जो मिथ्या प्रचार करुछंती ताहा तांकु दुख देछि आगुक अनेक थर घर हिंसार शिकार होते भी से घर सम्मान रक्षा कर चुप हो रुते बापा कि भाई नहांती माँ देह भी खराब एभली कठिन समय रे माँ भी मानसिक स्तर में आघात पाई तेणु बाप घर को न जा शाशुघर रहिबाकु से निष्पत्ति शशुर अनेक थर निर्यातना देते भी से निज बापा भली सम्मान करती अनुभव निशा द्रव्य खाऊ विरोध में से निर्यातनार शिकार होती अनुभव अबाट को चली जाइथिबा कहिछंती वर्षा सेहिपरि जदि एहा व्यक्तिगत मामला राजनीतिक मामला नुहे बोली अनुभव कहिछंती ताहले निज संसद पैड रे प्रेस रिलीज काहिकि देले बोली प्रश्न करिछंती वर्षा निज पतिंकर परक्रिया प्रीति बाबदरे जणाइथिले भी से वैवाहिक जीवन भांगिबाकु चाहू नथिले तेणु जेतेबेले गणमाध्यम सेमानंकर संपर्क नै प्रश्न करुथिले सेतेबेले सबु ठीक चालुछि बोली उत्तर रखुथिले बोली वर्षा कहिछंती वर्षा कहिछंती कि अनुभव जदि तांक सम्मान करंती ताहले दुई मास होलाणी तांकर फोन नंबर को ब्लॉक काहिकि करथिले एते सब उपरे मु छाड़पत्र चाहेनी आशा विश्वास मो स्वामी भल बाट को फेरी आसबे तेबे अनुभव दुई सहयोगी को लगातार दुई घंटा धरी जेरा करछि कटक पुरी घाट थाना पुलिस दुई सहयोगी सुजित दळेई एवं खगेन्द्र साहू को थाना रे पचराउचरा करा जायछि वर्षा को रूम रे पसी एही दुई सहयोगी फोटो सह वीडियो उठाइथिले तेबे थाना रु बाहरिबा परे उभय कहिछंती कि पुलिस तदंत करुछि
पुलिस मागिथिबा समस्त तथ्य थाना रे देछु। घटना रे कोन थिला कालीरो कालीरो घटना कोन थिला सेठी आज आपण हाजिर छी आमे कि थिले सारंग संगे कथा हे सारंग कोन पई जाकि थिला संगे कथा सारंग तो देले पहिले कोन पचले सारंग कथा परवर्ती खबर पर नजर पकाइबा मुख्य शासन सचिव असित त्रिपाठी एवं स्वास्थ्य विभाग अतिरिक्त शासन सचिव प्रदीप्त महापात्र रालखिला गस्तरे जाए कोरोना परिचालनार समीक्षा करिसंती। उभय बीपीयूटी कोविड केयर हाईटेक कोविड हॉस्पिटल एवं किछि कोविड केयर होम परिदर्शन करथिले। एहा परे रालखिला हाउस रे कोविड को नै एक समीक्षा करथिले मुख्य शासन सचिव। सुंदरगढ़ जिला एवं रालखिला रे वृद्धि पाउथुबा कोरोना संक्रमण को किभली भाव रे रोका जाय पारिबो से नेकि अधिकारी को सह आलोचना होई छि। समीक्षा बैठक रे सुंदरगढ़ जिलापाल सह रालखिला महानगर निगम कमिश्नर एवं एसपी उपस्थित रही परिचालन रे सुविधा असुविधा संपर्क रे मुख्य शासन सचिव को जणाइथिले। सेपरि रालखिला रे 25% लोकक देह रे एंटीबॉडी होई छि। सेरो सर्वे रिपोर्ट रु ई तथ्य जणा पडिथिबा सूचना देछन्ति स्वास्थ्य विभाग अतिरिक्त मुख्य शासन सचिव प्रदीप्त महापात्र। एटी जो तीनटा हॉस्पिटल अछि सेथरो हाईटेक मेडिकल कॉलेज रे जो कोविड हॉस्पिटल अछि सेटा होची हमर कोविड फैसिलिटी ता छड़ा दीटा आईसीयू फैसिलिटीज आम गोटे करिचु आ गोटे करिवाकु जाउचु। मु तीनटा एक फैसिलिटी बुली के देखिली आम किछि अधिका डॉक्टर एबे देइचु हमर आईजीएच कोविड फैसिलिटी रे प्राय 20 जण पोस्ट ग्रेजुएट डॉक्टर आसी रिपोर्ट कर सारे या फल चिकित्सा बढ़िया चिकित्सार जो आम दूचु तार मानदंड बढ़ो। 31 तारीख रु 5 तारीख में सेरो सर्वे करते आरएमआरसी भुवनेश्वर आज तक जहाँ तथ्य आसी जी सांपल कर पाखापाखि 25% लोकंर आंटीबॉडी डेवलप कर गोटे बहुत भल खुशी कथा। आंटीबॉडी डेवलप कला मैंने देर बॉडी हाज डेवलप रेजिस्टेंस टू कोविड तेणु यहाँ गोटे भल खुशी कथा। गंजाम रे कमिछि कोरोनार प्रकोप एबे 100 तळे रहुछि आक्रांतक संख्या तथापि जिल्ला को वायरस मुक्त करबा को प्रशासन सबु बेले आगरे रहिछि नेउछि गोटिए परे गोटिए पदक्षेप। सेहि क्रम रे गतकालि ठारु जिल्ला रे आरंभ होइछि ऑक्सीजन जांच अभियान। गांव सहर पर्यंत समस्तंकर हेउछि ऑक्सीजन टेस्ट। जांच द्वारा कोरोना लक्षण थिबा व्यक्ति को ठीक समय चिन्हट कर फलरे जिल्ला रे नूतन संक्रमण को रोका जाय पारिबो। स्वास्थ्य कथा जणाइबे ऑक्सीजन टेस्ट पल्स रेट जणाई देव आपण केते सुस्थ घर को घर बुरी लोकंकर ऑक्सीजन स्तर जांच करुछंती टीम कामरे लागिछंती अंगनवाड़ी कर्मी आशा एवं एएनएम दीदी। ऑक्सीजन रो परिमाण सह नाम ठिकणा फोन नंबर अन्य कोनोसी रोग अछि कि नाही सेने कि लोकंकु पचारी बुझुछंती कर्मी। जहाँ ऑक्सीजन परिमाण 92% रु कम रहिछि सेमानकर चिकित्सा निमन्ते कोविड हॉस्पिटल कि जिबा निमन्ते समस्त प्रकार व्यवस्था करुछंती एही टीम। गंजाम रे आरंभ होइथिबा ऑक्सीजन जांच अभियान असंता 14 तारीख रे शेष हेबो। आम निज एरिया घर घर जाकि सर्वे करूँ प्रति घर समस्त लोकंर ऑक्सीजन लेवल फास्ट चेक कराब जार ऑक्सीजन लेवल जब 92 रु कम रोचे तेल आमको आम आंबुलांस नंबर भी दिया जाए से ही आंबुलांस जगह आम से टाटा कोपड़ी हस्पिटा हूँ कि निकटस्थ एमकेसीजी मेडिकल को हूँ रेफर करूँ। आम सामाजिक दूरता 4-5 मिनट दूर से रोचु आ लोक मान सचेतन भी कराचु आ घर घर बोल कि आज तो आरंभ हो ऑक्सीजन प्रोग्राम मास्क पिंचु सैनिटाइजर यूज करछु तबे सचेतन होछु। पूर्वर होले 2-3 थरा आसले चेक करथिले आज अंगनावाड़ी दीदी आने समस्त आसले आम परिवार समस्त को चेक करले कौन रोग होछि कि नै पचारले बुझले आ लेखिले टारगेट रहबे प्रत्येक घर को कवर करबो पाए तार संगे जते कमर्शियल एरिया अछि से भी हम कवर करबो अछि। टारगेट ऑफ कोर्स रहबे हमर जे कोमॉर्बिड अछि जे जन मानक हायर रिस्क रे रहउछंती जेंती गर्भवती महिला हैला जो सीनियर सिटीजन अछंती डायबिटिक पेशेंट अछंती से तो रहबे परंतु तो हमर चेष्टा रहबे कि जो कंप्लीट ब्रह्मपुर को जते शीघ्र हम सराय परबो से हम करबो। बालेश्वर रे बढ़ुची कोरोना आक्रांतों संख्या गतकाली 92
ପଜିଟିଭ୍ ସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4,527 ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ମୋଟ 3,622 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 886 ଜଣଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଦୋକାନ ବଜାର ଖୋଲୁଥିବା ସମୟରେ କୋଭିଡ୍ ନିୟମ ପାଳନ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କୀୟ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ 4,000 ପରେ କ୍ରସ୍ କଲାଣି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁଭଳି କହିଲେ ଯେ ଜିଲ୍ଲାରେ ଗତକାଲି ଯେଉଁ 92 ପଜିଟିଭ୍ ଆସିଥିଲେ ତା ସହିତ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 4,527 ପହଞ୍ଚିଛି। ଯଦି ବା ଗୋଟେ ଆଶ୍ୱସ୍ତିକର ବିଷୟ ଯେ ତା ଭିତରେ ଅନେକ ସୁସ୍ଥ ହେଲେଣି, କିନ୍ତୁ ସୁସ୍ଥର ହାର ଯଦି 3,000 ଅଧିକ ରହିଛି, କିନ୍ତୁ ତାପରେ ବି ଦେଖିବା ଆମେ ଯେ ବର୍ତ୍ତମାନ 800 ପାଖାପାଖି ଆକ୍ଟିଭ୍ ଅଛନ୍ତି। କିନ୍ତୁ ଯେଉଁ କଥା କହିଲେ ଯେ ନିୟମ କଥା ବଜାୟ ରଖିବା, କାରଣ ବର୍ତ୍ତମାନ ଯେଉଁଭଳି ପଜିଟିଭ୍ ସଂଖ୍ୟା ବାହାରୁଛି, ସାଧାରଣତଃ ବାଲେଶ୍ୱର ଯେଉଁ ପୌରପାଳିକା ଅଞ୍ଚଳ ରହିଛି ଏଠି ଅଧିକ ପଜିଟିଭ୍ ବାହାରୁଛି, କାରଣ 1400-1500 ପାଖାପାଖି ପଜିଟିଭ୍ କେବଳ ବାଲେଶ୍ୱର ଯେଉଁ ଟାଉନ୍ ଉପରେ ସହରରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ। ଯେଉଁ କଥା କହିଲେ ବଜାରରେ ଆମେ ଚିତ୍ର ପ୍ରଥମେ ଦେଖିବୁ, ଯେହେତୁ ବଜାର ସକାଳ ସମୟରେ ବର୍ତ୍ତମାନ ବଜାର ଖୋଲିଛି, ସେତେ ଭିଡ଼ ଦେଖିବାକୁ ମିଳୁନି, କିଛି କିଛି ଦୋକାନ କେବଳ ଖୋଲିଛନ୍ତି ବର୍ତ୍ତମାନ ସକାଳ ସମୟ ରହିଛି ଯେହେତୁ। କିନ୍ତୁ ଯେଉଁ କଥା ଆମେ ଯଦି ଦେଖିବା ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା କଥା 3,622 ଜଣ ଯଦି ସୁସ୍ଥ ହୋଇଛନ୍ତି, ବର୍ତ୍ତମାନ 886 ଜଣ ଆକ୍ଟିଭ୍ କେସ୍ ରହିଛି ଜିଲ୍ଲାରେ, ତା ଭିତରେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ଯଦି ବା 14 ଅଛି, କିନ୍ତୁ ତା ଭିତରେ ବାଲେଶ୍ୱର ମ୍ୟୁନିସିପାଲିଟି କଥା କେବଳ ଦେଖିବା, ଯଦି 1474 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ବାଲେଶ୍ୱର ସହରରୁ। ତେଣୁ ଇଏ ହିଁ ଚିନ୍ତାର ବିଷୟ, ଯେହେତୁ ସହରରେ ଦୋକାନ ବଜାର ଖୋଲୁଛି ଆଉ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ଲୋକେ ପ୍ରତ୍ୟେକ ଦିନ ସହରକୁ ଆସୁଛନ୍ତି ବିଭିନ୍ନ କାମରେ, ତେଣୁ ସହରରେ ଯେଉଁ ପଜିଟିଭ୍ ସଂଖ୍ୟା ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଚିନ୍ତାଜନକ ବିଷୟ। ସେଭଳି ରେମୁଣାରେ ଯଦି ଦେଖିବା ସେଠି ମଧ୍ୟ 432 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ଏହି ଦୁଇ ଅଞ୍ଚଳ ଯଦି ଦେଖିବା ବାଲେଶ୍ୱର ପୌରପାଳିକାରେ 6 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ରେମୁଣାରେ ଯଦି ଦେଖିବା ରେମୁଣା ବ୍ଲକରେ 5 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏହି ଦୁଇଟା ଯେଉଁ ଅଞ୍ଚଳ ରହିଛି ନିଶ୍ଚିତ ଚିନ୍ତାଜନକ। ତା ସହିତ ଯଦି ଦେଖିବା ଭୋଗରାଇରେ ମଧ୍ୟ 235 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଭଳି ବାଲିଆପାଳରେ ମଧ୍ୟ 380 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏବଂ ଏହି ଦୁଇଟି ଅଞ୍ଚଳ ଯଦି ଦେଖିବା ଏଥିରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ମୁଖ୍ୟତଃ ଏହି ଯେଉଁ ଅଞ୍ଚଳଗୁଡ଼ିକ ଯେଉଁଗୁଡ଼ିକର ଅଧିକ ପଜିଟିଭ୍ ଚିହ୍ନଟ ହେଉଛି ସେ ଅଞ୍ଚଳଗୁଡ଼ିକ ଟିକେ ଅଧିକ ଚିନ୍ତାଜନକ ରହୁଛି, ସେଗୁଡ଼ିକ ପାଇଁ ପ୍ରଶାସନ ଅଧିକ ତତ୍ପର ହେଉଛି। ଏବଂ ଯାହା ଦେଖିବାକୁ ମିଳୁଥିଲା ଗତକାଲି ମଧ୍ୟ ବାଲେଶ୍ୱର ପୌରପାଳିକାର କିଛି ଅଞ୍ଚଳରେ ଟେଷ୍ଟିଂ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯିଏକି ଡୋର୍ ଟୁ ଡୋର୍ ବୁଲି ଯେଉଁ ରହିଛନ୍ତି ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଆଶାକର୍ମୀ ଯେଉଁମାନେ ରହୁଛନ୍ତି, ସେମାନେ ଡୋର୍ ଟୁ ଡୋର୍ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲେ। ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା, ଆବଶ୍ୟକ ପଡ଼ିଲେ ସେମାନଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଉଥିଲା। ଏ ପ୍ରକ୍ରିୟା ମଧ୍ୟ ଆମେ ଦେଖିବା ସାଧାରଣତଃ ଯେଉଁ ସହର ଯେଉଁ ଅଞ୍ଚଳଗୁଡ଼ିକରେ ଅଧିକ ପଜିଟିଭ୍ ବାହାରିଛି ସେହି ଅଞ୍ଚଳଗୁଡ଼ିକରେ ଅଧିକ ଫୋକସ୍ କରାଯାଉଛି, ଆଉ ସାଧାରଣତଃ ବାଲେଶ୍ୱର ସହରକୁ ବେଶୀ ଫୋକସ୍ କରାଯାଉଛି, କାରଣ ମୁଖ୍ୟତଃ ଏଇ ସହର ସହିତ ବିଭିନ୍ନ ଅଞ୍ଚଳକୁ ଲୋକ ଜଡ଼ିତ ହୋଇ ରହିଛନ୍ତି, ତେଣୁ ସେଥିପ୍ରତି ଫୋକସ୍ କରାଯାଉଛି। ତା ସହିତ ଦୋକାନ ବଜାର କଥା ଯଦି ଦେଖିବା, ଯେ ଦୋକାନ ବଜାରରେ ମଧ୍ୟ କିଭଳି ଭାବରେ ଦୂରତା ମେଣ୍ଟେନ୍ ହୋଇପାରିବ, ଯଦି ବା ୱାର୍ଣ୍ଣିଂ ଦିଆଯାଇସାରିଛି ସମସ୍ତ ଦୋକାନୀମାନଙ୍କୁ ଯେ ସେମାନେ ଯଦି ଭିଡ଼ କରିବେ ଦୋକାନ ସିଲ୍ କରାଯିବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ଆଦାୟ କରାଯିବ, ଏଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ତାପରେ ବି ଅନେକ ଜାଗାରେ ନିୟମ ଉଲ୍ଲଂଘନ ହେବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଚେକିଂ କରାଯାଉଛି। ପୋଲିସ ହେଉ ବା ପୌରପାଳିକା ହେଉ ବା ତହସିଲଦାରଙ୍କ ପକ୍ଷରୁ ହେଉ, ଏଇ ଯେଉଁ ଟିମ୍ ସବୁ ଗଠନ କରାଯାଇଛି, ଟିମ୍ମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବାରମ୍ବାର ଚେକିଂ କରାଯାଉଛି ଏବଂ ଅନେକ ଜାଗାରେ ମଧ୍ୟ ଦୋକାନ ସିଲ୍ କରାଯାଇଛି। ପ୍ରାୟ 20 ଅଧିକ ଦୋକାନ ସିଲ୍ ମଧ୍ୟ କରାଯାଇଛି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ ବା ନିୟମ ମାନୁନଥିଲେ। ଅନ୍ୟପଟେ ଯଦି ଦେଖିବା ଯେଉଁ ମାସ୍କ ପିନ୍ଧିବା ନେଇ ମଧ୍ୟ ଚେକିଂ କରାଯାଉଛି, କିନ୍ତୁ ଗୋଟେ ବିଷୟ ହେଉଛି ଯେ ଲୋକଙ୍କ ଭିତରେ ଆମେ ଦେଖିବାକୁ ମିଳୁଛି ଯେ ଅନେକ ଲୋକ ମାସ୍କ ପିନ୍ଧୁଛନ୍ତି, ଘରୁ ଯେତେବେଳେ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, କିଛି କିଛି ଲୋକଙ୍କୁ ଛାଡ଼ିଲେ ପ୍ରାୟ ସବୁ ଲୋକ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ସ୍ଥିତି ରହିଛି ଏବଂ ଲୋକମାନଙ୍କ ଭିତରେ କେତେ ସଚେତନତା ରହିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। କଳାହାଣ୍ଡିରେ ଦୀର୍ଘ 5 ମାସର ବ୍ୟବଧାନ ପରେ ହଟିଲା ଦୋକାନ ବଜାର ଖୋଲିବା ଉପରେ କଟକଣା, ଏଣିକି ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଏକାଥରକେ ଗୋଟିଏ ଦୋକାନରେ 10ରୁ ଅଧିକ ଗ୍ରାହକ ରହିପାରିବେ ନାହିଁ ଏବଂ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ଦୋକାନୀ ନିୟମ ନ ମାନିଲେ ଦେବେ ସର୍ବାଧିକ 1,00,000 ଟଙ୍କା ପର୍ଯ୍ୟନ୍ତ ଜରିମନା। କରୋନା କଟକଣାକୁ ଦୃଷ୍ଟି ଆଗରେ ରଖି ପୂର୍ବରୁ ଜିଲ୍ଲାରେ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାରର ଖୋଲିବା ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ବର୍ତ୍ତମାନ ସେହି ସମୟକୁ ବଢ଼ାଇ ଦିଆଯାଏ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କରାଯାଇଛି। ସମ୍ପର୍କ ଅଧିକ ଆଲୋଚନା କରିବା କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ କଳାହାଣ୍ଡିରେ କେମିତି ମାର୍କେଟର ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ କେତେ କୋହଳ କରାଯାଇଛି ମାର୍କେଟରେ, ଏବଂ ବ୍ୟବସାୟୀମାନେ କୁହନ୍ତୁ ବା ଗ୍ରାହକମାନେ କୁହନ୍ତୁ କିଭଳି ଭାବରେ ସାମାଜିକ ଦୂରତା ପିନ୍ଧିବା, ମାସ୍କ ପିନ୍ଧିବା ଏସବୁ ଗାଇଡ୍ଲାଇନ୍ ପାଳନ କରୁଛନ୍ତି ସେଠାକାର ବାସିନ୍ଦା? ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଦୀର୍ଘ 5 ମାସର ବ୍ୟବଧାନ ପରେ କଳାହାଣ୍ଡି ଜିଲ୍ଲାରେ ଆଜି ଇଏ କଟକଣା ହଟିଛି ଆଉ ଦୋକାନ ବଜାର ଖୋଲିବାକୁ ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯେମିତି ଆଗରୁ ଆମେ କହିପାରିବା ଯେ ଦିନ ସକାଳୁ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲିବା ସମୟକୁ ଧାର୍ଯ୍ୟ କରାଯାଇଥିଲା, ତେବେ ବର୍ତ୍ତମାନ ତାକୁ କଟକଣା କିଛି କୋହଳ କରାଯାଇଛି। ଆଉ ଯଦି ଆମେ କହିବା ବର୍ତ୍ତମାନ ସମୟରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି, ତେବେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ କେମିତି ବ୍ୟବସାୟୀ ସଂଘକୁ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ, ଆଉ କେମିତି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛି ଆଉ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏଣୁ ବ୍ୟବସାୟୀ ସଂଘକୁ ମାନେ ମାନେ ସ୍ୱତନ୍ତ୍ର ବୈଠକ ଡାକିଥିଲା ପ୍ରଶାସନ ଆଉ ବ୍ୟବସାୟୀ ସଂଘକୁ ନିର୍ଦ୍ଦେଶନାମା ଜାରି କରି ରହିଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ବ୍ୟବସାୟୀ ସଂଘର ସଭାପତି ରହିଛନ୍ତି, କିଛି କର୍ମକର୍ତ୍ତା ରହିଛନ୍ତି ଆଉ କିଛି ଗ୍ରାହକ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଆଜ୍ଞା, କ'ଣ କହିବେ, କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି? ଦେଖନ୍ତୁ, ଦୀର୍ଘ 5 ମାସ ପରେ ଧର୍ମଗଡ଼ରେ ଦୋକାନ ବଜାର ଖୋଲିଲା, ଆମେ ଏନେ ତାପରେ ହାଇକୋର୍ଟର ନିର୍ଦ୍ଦେଶ ପରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଆଉ ସେ ଅନୁରୂପରେ ତାମାନେ ଆମ ଦୋକାନ ବଜାର ଖୋଲିଲା। ଧର୍ମଗଡ଼ ଗୋଟେ ଏମିତି ସହର ଯେଉଁଠି ଗୋଟେ ମଧ୍ୟ ଏବେ କରୋନା ମୁକ୍ତ ଅଛି, ତେଣୁ ଏ ନେଇ ତାମାନେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଆମକୁ କେତୋଟି ନିୟମ କରିଛନ୍ତି। ଦୋକାନ ଭିତରେ 10ରୁ ଅଧିକ ଲୋକ ରହିପାରିବେ ନାହିଁ, ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତ୍ୱ ରଖିବେ, ନହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯିବ, ଫାଇନ୍ କରାଯିବ, ଏପରିକି 200 ଟଙ୍କା ଠାରୁ 1,00,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି କରିଛି। ଆଜ୍ଞା, ଆପଣ ଦୋକାନକୁ ଯେଉଁ ଗ୍ରାହକ ଅଛନ୍ତି, କ'ଣ କେଉଁ ଜିନିଷ ଗୁରୁତ୍ୱ ଦେଉଛନ୍ତି? ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ, ଏ ଦୁଇଟା ଉପରେ ଆମେ ଗୁରୁତ୍ୱ ଦେଉଛୁ ମୁଖ୍ୟତଃ। କ'ଣ କ'ଣ କହୁଛନ୍ତି ଗ୍ରାହକ ଆସିଲେ? ଗ୍ରାହକ ଆସିଲେ ପ୍ରଥମେ ଆମେ ସାନିଟାଇଜ୍ କରୁଛୁ, ମାସ୍କ ପିନ୍ଧିବାକୁ କହୁଛୁ ନ ପିନ୍ଧିଲେ, ଆଉ ଡିଷ୍ଟାନ୍ସିଂ ସମସ୍ତେ ମେଣ୍ଟେନ୍ କରୁଛୁ। ଗ୍ରାହକମାନଙ୍କୁ କହୁଛୁ, ଅନୁରୋଧ କରୁଛୁ, ଆମେ ତ ଆଦେଶ ଦେଇପାରିବୁ ନାହିଁ, କିନ୍ତୁ ଆମେ ଅନୁରୋଧ କରୁଛୁ, ଗ୍ରାହକମାନେ ମଧ୍ୟ ମାନୁଛନ୍ତି, ଗ୍ରାହକମାନେ କଥା ବୁଝୁଛନ୍ତି, ପ୍ରଶାସନର ନିଷ୍ପତ୍ତି ହିସାବରେ ଗ୍ରାହକମାନେ ମଧ୍ୟ ତାକୁ ରେସପଣ୍ଡ କରୁଛନ୍ତି। ଆଜ୍ଞା, ଏକାଥରକେ ଯେଉଁ 10ଟା ଗ୍ରାହକ ପାଇଁ ମନା କରାଯାଇଛି, ସେମିତି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ଯଦି କୌଣସି ହିସାବରେ ଯଦି 15 ଜଣ ଗ୍ରାହକ ପଳେଇ ଆସିଲେ? ନାଇଁ, ଦୋକାନରେ ଯେତେ ଜାଗା ଅଛି ସେଇ ହିସାବରେ ଆମେ ରଖୁଛୁ, ଏକ୍ସଟ୍ରା ଯଦି ଆସୁଛନ୍ତି ବାହାରେ ଟିକେ ୱେଟିଂ ପାଇଁ ତାଙ୍କୁ କହୁଛୁ, ବାହାରେ ସାନିଟାଇଜ୍ ପାଇଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରଖିଛୁ, ରେଜିଷ୍ଟର ମଧ୍ୟ ଗୋଟେ ରଖିଛୁ ଯେଉଁଠି ତାଙ୍କ ନାମ ଲେଖୁଛନ୍ତି, ଫୋନ୍ ନମ୍ବର ଲେଖୁଛନ୍ତି, ଆଉ ଭିତରେ ବି ଯେତେ ସେଲ୍ସମ୍ୟାନ୍ ଅଛନ୍ତି ଆମର ଆଉ କଷ୍ଟମର ଅଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛୁ ଆମେ, ଆଉ ସମସ୍ତଙ୍କୁ ଜଣାଉଛୁ ବି, ଆଉ ସେମାନେ ବି ଆମର ସମ୍ମାନ କରୁଛନ୍ତି ଏବଂ ସାଥ ଦେଉଛନ୍ତି। ତେବେ କିଛି ଗ୍ରାହକର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ଦୋକାନ ଯାଉଛନ୍ତି କ'ଣ ସବୁ ମାନେ ଦେଖୁଛନ୍ତି, ଦୋକାନକୁ ଯାଉଛନ୍ତି କ'ଣ କ'ଣ ସବୁ ନିଜେ ମାସ୍କ ପିନ୍ଧିକି ଯାଉଛୁ ଆମେ ବି ଯେଉଁଠିକି ଗଲେ ବି, ଆଉ ଘରେ ବି ସମସ୍ତଙ୍କୁ ଆମେ କହୁଛୁ ମାସ୍କ ପିନ୍ଧିକି ଯାଆନ୍ତୁ, ଟିକେ ଦୂର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତିକି ଧର୍ମଗଡ଼ ସୁରକ୍ଷିତ ରହିବ ଆମେ ସେଇଟା ଚେଷ୍ଟା କରୁଛୁ ଆମେ ବି। ତ ଶୁଣୁଥିଲେ ସ୍ନିଗ୍ଧା, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, କିଛି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଆମ ସାଙ୍ଗରେ ଥିଲେ, କିଛି ବ୍ୟବସାୟୀ ମଧ୍ୟ ଥିଲେ। ତ ଯେଉଁ ପ୍ରଶାସନ ତରଫରୁ ଯେଉଁ କଟକଣା ଜାରି କରାଯାଇଛି, ନିଶ୍ଚିତ ଭାବରେ 200 ଟଙ୍କାରୁ 1,00,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମାନେ ଫାଇନ୍ ଆଦାୟ ହେବା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ତେବେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗ୍ରାହକ ବି ସଚେତନ ହୋଇଛନ୍ତି, ଆଉ ଆମେ ଯଦି କହିବା ବ୍ୟବସାୟୀ ସଂଘ ମଧ୍ୟ ପୁରା ସଚେତନ ରହିଛି।
ଉଚିତ ଭାବରେ ବ୍ୟବସାୟୀ ସଂଘ ବ୍ୟବସାୟୀମାନେ ବର୍ତ୍ତମାନ ସଚେତନ ରହିଛନ୍ତି ଏବଂ ଯେଉଁ ଗାଇଡ୍ଲାଇନ୍ ରହିଛି ତାକୁ ପାଳନ କରୁଛନ୍ତି। ଧନ୍ୟବାଦ ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି। କଳାହାଣ୍ଡିରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଭାଇରସ୍ ଉପରେ ଲାଗିପାରୁନି ବ୍ରେକ୍, ଉପରମୁହାଁ ହୋଇଛି କରୋନା ଗ୍ରାଫ। ବିଶେଷକରି ରାଜଧାନୀ ଭୁବନେଶ୍ୱରକୁ ନେଇ ବଢ଼ୁଛି ଚିନ୍ତା। ଗତକାଲି ଭୁବନେଶ୍ୱରରେ 376 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 145 ଏବଂ ସ୍ଥାନୀୟ ଅଞ୍ଚଳରୁ 231 ପଜିଟିଭ୍ ବାହାରିଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 14,065 ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 50 ଜୀବନ ନେଇଛି ଭାଇରସ। ସେହିପରି ଏଯାଏ 8,949 ଜଣ ସୁସ୍ଥ ହୋଇଥିବା ବେଳେ 5,053 ଜଣ ଚିକିତ୍ସାଧୀନ ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଭୁବନେଶ୍ୱରରେ ବର୍ତ୍ତମାନ ଅଣାୟତ ହେଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ହଟ୍ସ୍ପଟ୍ ବର୍ତ୍ତମାନ ରାଜ୍ୟରେ ପାଲଟିଛି ଭୁବନେଶ୍ୱର। କେମିତି ବର୍ତ୍ତମାନ ପ୍ରକ୍ରିୟାକୁ ଦେଖୁଛନ୍ତି, କରୋନାକୁ ନିୟନ୍ତ୍ରଣ ଆଣିବା ପାଇଁ ସରକାରଙ୍କର ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରକ୍ରିୟା, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ କେମିତି ରହିଛି ଭୁବନେଶ୍ୱରରେ? ସବୁଠୁ ବଡ଼ ହଟ୍ସ୍ପଟ୍ ଥିଲା ଗଞ୍ଜାମ, ଯାହାକୁ ମୁକାବିଲା କରିବା ପାଇଁ ସରକାର ପୁରା ତତ୍ପରତା ପ୍ରକାଶ କରିଥିଲେ ଏବଂ ପୁରା ଗ୍ରାସ୍ ରୁଟ୍ରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ମଧ୍ୟ ଆୱାର କରାଯାଇଥିଲା। ତା ଧୀରେ ଧୀରେ ବର୍ତ୍ତମାନ ଯେଉଁ ଦିନକୁ 700, 600, 500 ଏଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଗଞ୍ଜାମରେ, ସେ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ଆସିକରି 150 ପହଞ୍ଚିଲାଣି। କିନ୍ତୁ ଏବେ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ହଟ୍ସ୍ପଟ୍ ହୋଇଛି ବା ଖୋର୍ଦ୍ଧା ଜିଲ୍ଲା ହଟ୍ସ୍ପଟ୍ ହୋଇଛି। ଯଦି ଆମେ ଭୁବନେଶ୍ୱର କଥା କହିବା, ପ୍ରତ୍ୟେକ ଦିନ 600, 500, 700 ମଧ୍ୟ କ୍ରସ୍ କରିସାରିଲାଣି ଯାହା ବର୍ତ୍ତମାନ ଆମ ପାଖରେ ଡାଟା ରହିଛି। କିନ୍ତୁ ତା ଭିତରେ ମଧ୍ୟ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 700 କ୍ରସ୍ କରୁଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତା ଭିତରେ ଭୁବନେଶ୍ୱରରେ ବର୍ତ୍ତମାନ ଯେହେତୁ ସାମିଲ ରହିଛି ଖୋର୍ଦ୍ଧା ଜିଲ୍ଲାରେ, ତେଣୁ ଯାହା ପାଖରେ ଅପଡ଼େଟ୍ ରହିଛି ଯେ 376 ବର୍ତ୍ତମାନ ନ୍ୟୁ ପଜିଟିଭ୍ କେସ୍। କିନ୍ତୁ କହିବାର କଥା ହେଉଛି ଯେ ପ୍ରଶାସନ ଏବଂ ସରକାର ଅବଗତ କରିଥିଲେ ଯେ ବୁଧବାର ହେଉଛି ଡେଡ୍ଲାଇନ୍, ବୁଧବାର ଭିତରେ ସୁଧୁରି ଯାଅ, ଯେଉଁମାନେ ସୁଧୁରି ନ, କାରଣ ଆମେ ଦେଖୁଛୁ ଯେହେତୁ ମାର୍କେଟ୍ରେ ଆମେ ଆସିକି ଛିଡ଼ା ହେଲୁ ଏଇଥିପାଇଁ ଯେ କେତେ ଲୋକ ଏଠି ଆୱାର ଅଛନ୍ତି, କେତେ ଲୋକମାନେ ବା ବେପାରୀ ହୁଅନ୍ତୁ ଗ୍ରାହକ ହୁଅନ୍ତୁ କିଏ କେତେ ସଚେତନ ଅଛନ୍ତି ଏ ସଂକ୍ରାନ୍ତରେ ଆମେ ମାର୍କେଟ୍ ପାଖରେ ଛିଡ଼ା ହେଇଛୁ ଏବଂ ଦେଖୁଛୁ ଯେ ଲୋକମାନେ କିଛି କିଛି ଲୋକ ଯେମିତି ପୂର୍ବରୁ ଆସୁଥିଲେ, ଯଥା ପୂର୍ବମ ତଥା ପରମ, କାହା ମୁହଁରେ ମାସ୍କ ନାହିଁ, ସୋସିଆଲ୍ ଡିଷ୍ଟାନ୍ସ ଫେଲ୍ ମାରିଛି। କିନ୍ତୁ ଗୋଟେ ପଟେ କଥା କୁହାଯାଉଛି ଯେ ଏସବୁ ମାନିବା ଉଚିତ, କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିବା କି ପୋଲିସ ଏବଂ ବିଏମ୍ସିର ଯେଉଁ ସୋସିଆଲ୍ ଡିଷ୍ଟାନ୍ସ ଏନ୍ଫୋର୍ସମେଣ୍ଟ ଟିମ୍, ତାହା କିଛି ଦିନ ହେବ ନିଷ୍କ୍ରିୟ ହୋଇଛି, ତେଣୁ ଯାହାଫଳରେ ମଧ୍ୟ ଫାଇନ୍ ପଡ଼ୁନି, ଲୋକଙ୍କୁ ଅବଗତ କରାଯାଉନି ବା ଲୋକଙ୍କୁ ପୁରା ତାଗିଦ କରାଗଲେ, ତାହେଲେ ଏଭଳି କାର୍ଯ୍ୟକ୍ରମ ବା ଏଭଳି ଲୋକମାନେ ବେଫିକର ହୁଅନ୍ତେ ନାହିଁ। କିନ୍ତୁ ଯଦି ଏହାର ଭିତରେ ଆମେ ଦେଖିବା ବୁଧବାର ଡେଡ୍ଲାଇନ୍ ଦିଆଯାଇଛି, ବୁଧବାର ଭିତରେ ସରକାରଙ୍କ ପାଖରେ ବା ବିଏମ୍ସି ପାଖରେ କ'ଣ ତଥ୍ୟ ପହଞ୍ଚିଛି ଯାହା ବର୍ତ୍ତମାନ ଜାଣିବାର ଆବଶ୍ୟକତା ଅଛି ବା କ'ଣ ସେ ନିଷ୍ପତ୍ତି ନେଉଛନ୍ତି ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ବିଏମ୍ସିର ବଡ଼ ରୋଲ୍ ରହିଛି, ଭୁବନେଶ୍ୱରରେ ବିଏମ୍ସିର ବଡ଼ ରୋଲ୍ ରହିଛି। ଯଦି ଆମେ କହିବା ବିଭିନ୍ନ ବସ୍ତିକି ଯିବା, ସ୍ଲମ୍ ଏରିଆକୁ ଯିବା, କାରଣ ଏଠି ସ୍ଲମ୍ ଲୋକ ଯେତିକି ଅମାନିଆ ନୁହଁ, ଏଠି ଶିକ୍ଷିତ ଲୋକମାନେ ଯେଉଁମାନେ ଅଧିକ ଶିକ୍ଷିତ ସେମାନେ ଏଠି ବେଶୀ ଅମାନିଆ, କାରଣ ସେମାନେ କଟକଣାଙ୍କୁ ଏଠି ବାଟମଣା କରୁଛନ୍ତି, ସକାଳୁ ସକାଳୁ ମାର୍କେଟ୍ ଆସୁଛନ୍ତି, ସୋସିଆଲ୍ ଡିଷ୍ଟାନ୍ସ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ଯାହା ସବୁ ବର୍ତ୍ତମାନ ରହିଛି କୋଭିଡ଼ ଗାଇଡ଼ଲାଇନ୍, ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା କି ଯାହା ବର୍ତ୍ତମାନ ଡାଟା ରହିଛି, ଟୋଟାଲ୍ କେସ୍ ବର୍ତ୍ତମାନ ରହିଛି 14,065 ଏବଂ ତା ଭିତରେ ରିକଭର ହୋଇଛନ୍ତି 8,904, ଡେଥ୍ ହୋଇଛନ୍ତି 50 ଏବଂ ଆକ୍ଟିଭ୍ କେସ୍ ରହିଛି 5,053 ଏବଂ ଯଦି ଆମେ କହିବା ନ୍ୟୁ ପଜିଟିଭ୍ କେସ୍ ରହିଛି ଯାହା ବର୍ତ୍ତମାନ 376, ତା ଭିତରୁ ସ୍ଥାନୀୟ ଅଞ୍ଚଳରୁ 271, କ୍ୱାରେଣ୍ଟାଇନ୍ କେସ୍ ଯାହା ରହିଛି ସଙ୍ଗରୋଧରୁ 145, ରିକଭର ହୋଇଛନ୍ତି 420। ଇଏ ହେଉଛି ଭୁବନେଶ୍ୱର ତଥ୍ୟ। ଯଦି ଆମେ କହିବା କି ସ୍ନିଗ୍ଧା, ଏ ମୋଟାମୋଟି ଘଟଣାକ୍ରମ, ଯଦି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଲୋକମାନେ ସକାଳୁ ସନ୍ଧ୍ୟା ଯାଏଁ ବିନା କାରଣରେ ଘରୁ ବାହାରିବା ଉଚିତ ନୁହଁ, କିନ୍ତୁ ଯଦି ଲକ୍ଡାଉନ୍ ଉଠିଯାଇଛି, ତେଣୁ ଯେଉଁମାନେ ଯାଉଛନ୍ତି ଅଫିସ୍ ଯାଆନ୍ତୁ, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବେସରକାରୀ ଭାବରେ କାର୍ଯ୍ୟକ୍ରମ କରନ୍ତୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ କି ବା କୋଭିଡ଼ ନିୟମକୁ ପାଳନ କରିବା ଉଚିତ। କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ପାଳନ କରୁନାହାନ୍ତି, ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ ଯେ କିଭଳି ରହିଛି, କାରଣ ଦେଖୁଛୁ କିଛି କିଛି ଲୋକ ଆପଣ ଦେଖୁଥିବେ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସେମାନେ ଠିକ୍ରେ ମାସ୍କ ପିନ୍ଧିନାହାନ୍ତି, ଆଉ କିଛି ବେପାରୀ ଆସିଛନ୍ତି ଏବଂ ଗ୍ରାହକ ଆସିଛନ୍ତି, ଦେଖୁଥିବେ ମୁହଁରେ ମଧ୍ୟ ତାଙ୍କର ମାସ୍କ ନାହିଁ, ତେଣୁ ସେମାନେ ଆସିଛନ୍ତି ଏଠି ବେପାର ବଣିଜ କରିବା ପାଇଁ। ଇଏ ରହିଛି ଚିତ୍ର ଏବଂ ଦ୍ୱିତୀୟ ଚିତ୍ର ଆମେ ଦେଖିବୁ, ଆଉ ଜଣେ ମଧ୍ୟ ଗ୍ରାହକ ଛିଡ଼ା ହୋଇଛନ୍ତି ପରିବା ଦୋକାନ ପାଖରେ, ତେଣୁ
ସେ ମାସ୍କ ପିନ୍ଧିଛନ୍ତି କିନ୍ତୁ ମାସ୍କଟାକୁ ପୁରା ବେକ ବେକ ତଳ ଓଠ ତଳ ଆଣିକି ରଖିଛନ୍ତି। ଯାହା ବର୍ତ୍ତମାନ ଏବେ କଥା ହେଉଛି ଯେ ଯେତେ ଲୋକମାନଙ୍କୁ ଅବଗତ କରାଯାଉଛି, ଆୱାର କରାଯାଉଛି, ଏଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଲୋକମାନେ ଧୀରେ ଧୀରେ ମଧ୍ୟ ଆୱାର ହୋଇଯିବା ଉଚିତ, ଯାହା ବର୍ତ୍ତମାନ ଲୋକମାନେ ଆୱାର ହେଉନାହାନ୍ତି। ଏହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯଦିଓ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ କିନ୍ତୁ ଲୋକଙ୍କ ପାଇଁ ବର୍ତ୍ତମାନ ବିପଦର କାରଣ। ଯେଉଁ ଲୋକମାନେ ଅଛନ୍ତି ବୃଦ୍ଧ ଛୋଟ ଛୁଆ ଅଛନ୍ତି ବା ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ତେଣୁ ବା ଯେଉଁମାନେ ରୋଗୀ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ମଲ୍ଟି ଡିଜିଜ୍ ରହିଛି ବା ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେମାନଙ୍କୁ ଯଦି କରୋନା ଚିହ୍ନଟ ହୁଅନ୍ତି ବା ସଂକ୍ରମିତ ହୁଅନ୍ତି ତାହା ନିହାତି ଭାବରେ ଗୋଟେ ବିପଦର କାରଣ ନିହାତି ଭାବରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ କେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଏବେ ବି ଲୋକମାନଙ୍କ ଭିତରେ ସୁମନ୍ତ ଯଦିଓ ସଚେତନତା ରହୁନି ଏବଂ ଯାହା ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ କାହିଁକିନା ଭୁବନେଶ୍ୱରରେ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି, ତ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି କି ଲୋକମାନଙ୍କ ଉପରେ ନଜର ରଖିବା ପାଇଁ? ଲୋକମାନଙ୍କ ଭିତରେ ତ ସଚେତନତା ଆସୁନି କିନ୍ତୁ ପ୍ରଶାସନ ଯଦି ଟିକେ କଡ଼ାକଡ଼ି କଠୋର ହେବ ତେବେ ହୁଏତ ଲୋକମାନଙ୍କ ଭିତରେ ସଚେତନତା ଆସିବ। ତ ପ୍ରଶାସନର କିଭଳି ଭାବରେ ଏଇ ଯେଉଁ ଭିଡ଼ ଜାଗା ଗୁଡ଼ିକ ରହୁଛି ତା ଉପରେ ନଜର ରହୁଛି, ସେ ନେଇକି କ'ଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ? ଗଣମାଧ୍ୟମରେ ବିଏମ୍ସିର କର୍ତ୍ତୃପକ୍ଷ ସ୍ପଷ୍ଟ କରିଦେଉଛନ୍ତି ବା କହିଦେଉଛନ୍ତି, କିନ୍ତୁ ତାହାପରେ ଯଥା ପୂର୍ବମ ତଥା ପରମ, କାରଣ ଏଇଥିପାଇଁ ଆମେ କହୁଛୁ ଆମେ କିଛି ଦିନ ହେବ ପରେ ଲଗାତାର ଭାବରେ 4 ମାଛ ମାର୍କେଟରେ ନଜର ରଖିଛୁ ଏବଂ ଭେଜ୍ ମାର୍କେଟରେ ନଜର ରଖିଛୁ ପରିବା ବଜାରରେ, ତେଣୁ ସେଠି ଯେଉଁଭଳି ଭାବରେ କଟକଣାକୁ ବାଟବଣା କରାଯାଉଛି, ଲୋକମାନେ ଅମାନିଆ ହେଉଛନ୍ତି, ତେଣୁ ତାଙ୍କ ଉପରେ ସେଭଳି ଆଖିଦୃଶିଆ ପଦକ୍ଷେପ ଯାଇ ନେଇପାରେନି ସୋସିଆଲ ଡିଷ୍ଟାନ୍ସ ଏନ୍ଫୋର୍ସମେଣ୍ଟ ଟିମ୍ ଯାହା ବିଏମ୍ସି ଗଠନ କରିଛି, ଏବଂ ସେପଟେ ପୋଲିସ ମଧ୍ୟ ରହିଛି, ତେଣୁ ପୋଲିସ ମଧ୍ୟ ଆଉ ଆଗ ଭଳି ତତ୍ପରତା ପ୍ରକାଶ କରୁନି, ଯାହା ପୂର୍ବରୁ ତତ୍ପରତା ପ୍ରକାଶ କରୁଥିଲା, ବିଭିନ୍ନ ସ୍ଥାନରେ ବ୍ଲକିଂ ହେଉଥିଲା, ଚେକିଂ ହେଉଥିଲା, ଲୋକଙ୍କୁ ଅବଗତ କରାଯାଉଥିଲା, ଚେତାବନୀ ଥ୍ରେଟନ୍ ଦେଉଥିଲା ପୋଲିସ ଲାଷ୍ଟକୁ ଯେ ଏଭଳି ଭାବରେ କେହି କଟକଣାକୁ ବାଟଣା କରନ୍ତୁ ନାହିଁ, କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ବିଏମ୍ସି କେବଳ କାଗଜ କଲମରେ ନିଜ କାର୍ଯ୍ୟକ୍ରମକୁ ସୀମିତ ରଖିଛି, କାଁ ଭାଁ ଗୋଟିଏ ଦୁଇଟି କାର୍ଯ୍ୟକ୍ରମ କରି କେବଳ ସୋସିଆଲ ମିଡ଼ିଆରେ କେବଳ ତାହା ପୋଷ୍ଟ କରାଯାଉଛି, କିନ୍ତୁ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇପାରେନି ଭୁବନେଶ୍ୱର ମହାନଗର ନିଗମ। ଯଦି ଆଖିଦୃଶିଆ ପଦକ୍ଷେପ ନିଅନ୍ତା ଏବଂ ଯଦି ମାର୍କେଟକୁ ବିଭିନ୍ନ ସ୍ଥାନରୁ ଯେତେବେଳେ ସ୍ଥାନାନ୍ତରିତ କରାଯାଇଛି, ଯେଉଁ ବଡ଼ ବଡ଼ ମାର୍କେଟ ରହିଛି ବିଭିନ୍ନ ଏରିଆରେ, ତେଣୁ ତାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଭାଗ ଭାଗ କରିଦିଆଯାଇଛି, ତେଣୁ ସେଠି ଏଭଳି ଗହଳି ହେବାର କୌଣସି ଆବଶ୍ୟକତା ନାହିଁ, ତେଣୁ ଯଦି ତା ଉପରେ ନଜର ରଖନ୍ତା ବିଏମ୍ସି ତାହେଲେ ଏଭଳି ଭାବରେ ସଂକ୍ରମଣ ବଢ଼ନ୍ତା ନାହିଁ, ଏବଂ ଯଦି ପ୍ରପର ଢଙ୍ଗରେ ଆୱାରନେସ୍ କରାଯାଆନ୍ତା ଏବଂ ଠିକଣା ଲୋକଙ୍କୁ ନିଆଯାଆନ୍ତା, ପ୍ରପର ଢଙ୍ଗରେ ଆୱାରନେସ୍ କରାଯାଆନ୍ତା ଏବଂ ଲୋକଙ୍କ ଉପରେ ମଧ୍ୟ ସେଭଳି ଫାଇନ୍ ଲଗାଯାଆନ୍ତା, ଯାହା ପୂର୍ବରୁ କୁହାଯାଇଥିଲା ଯେ ଫାଇନ୍ ଲାଗିବ, ଲୋକ ପୁରା ସାବଧାନ ହୋଇଯିବେ ଏବଂ ସତର୍କ ରହିବେ, ସେଭଳି ବର୍ତ୍ତମାନ କିଛି ଦେଖିବାକୁ ମିଳୁନି। ଧନ୍ୟବାଦ ସୁମନ୍ତ ସୁନ୍ଦର ଆଇଥିଲେ ଆମ ପ୍ରତିନିଧି ଭୁବନେଶ୍ୱର, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହୁଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।